ଜଗତରନାଥ ଜଗନ୍ନାଥଙ୍କର ମନ ଘିନ୍ସି ତୁଲସୀ, ସେଥିଲାଗି ତ ଭକ୍ତି ଭାବନେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏସି ତୁଲସୀ। ଏହାଦେ ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ପଡ଼ିଥିଲା ବେଳେ ଜଗନ୍ନାଥଙ୍କର ଅନନ୍ୟ ଲୀଳାକ୍ଷେତ୍ର ପାତାଳି ଶ୍ରୀକ୍ଷେତ୍ରନୁ ପୁରୀ ଶ୍ରୀକ୍ଷେତ୍ରକେ ବାହାରିଛି ତୁଲସୀ ରଥ। ଭକତମାନେ ଜଗନ୍ନାଥଙ୍କର ପାସ୍କେ ପଠାଉଛନ୍ ଛଡ଼ା ତୁଲସୀ। ସୁବର୍ଣ୍ଣପୂର୍ଣ୍ଣ ଦେଖମାଇ ରିପୋର୍ଟ। ସଜେ ହେଇଛେ ଗାଡ଼ି, ବାଜୁଛେ ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ଭଜନ, ଆର୍ ଗାଡ଼ି ପଛେ ରହିଛେ ବାଉଁଶୁଡ଼ି, ଝୁଡ଼ି ଭିତରେ ରହିଛେ ସଜ ତୁଲସୀ। ଏ ଚିତ୍ର ହେଉଛେ ସୁବର୍ଣ୍ଣପୁର ଦଧିଭାବନ ମନ୍ଦିରର। ଭାବପୀର୍ତ୍ତି ଥି ଭକତମାନେ ଜଗନ୍ନାଥଙ୍କ ଲାଗି ତୁଲସୀ ସମର୍ପଣ କରୁଛନ୍। ସଜ ଗେଣ୍ଡୁ ଫୁଲ ଆର୍ ତୁଲସୀ ଦେଇକରି ଜଗନ୍ନାଥଙ୍କର ପାଶେ କରୁଛନ୍ ଗୁହାରି। ଏ ତୁଲସୀ ରଥ ଅଲା ନବମୀ ଦିନ ପାତାଳିନୁ ବାହାରି କରି ଉଲୁଣ୍ଡା ବିନକା ସୋନପୁର ଦେଇ ପଡ଼ୋଶୀ ବୌଦ୍ଧ ନୟାଗଡ଼ ଜିଲ୍ଲାନୁ ତୁଲସୀ ନେଇକରି ଏକାଦଶୀ ତିଥିନେ ପୁରୀ ଜଗନ୍ନାଥଙ୍କ ଠାନେ ଲାଗି ହେସି। ଘୋଡ଼ାଘାଟ ପଡ଼ାରୁ ଏଇଟା ତୁଳସୀ ରଥ ବାହାରିଛି। ତୁଳସୀ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବ, ତାଙ୍କ ମସ୍ତକରେ ଅର୍ପଣ ହେବ। ତାଙ୍କୁ ବହୁତ ଭଲ ଲାଗୁଛି, ବହୁତ ଗର୍ବରେ ଆମେ କହୁଛୁ କି ଆମେ ତୁଳସୀ ପଠାଉଛୁ ବୋଲିକିନା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପାବନ ଲୀଳାକ୍ଷେତ୍ର, ସେଇ ଲୀଳାକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ଏ ତୁଳସୀ ଯାତ୍ରା ଅଗଣିତ ଜନସାଧାରଣଙ୍କର ଭାବାବେଗର ଇଏ ଯାତ୍ରା। ଏଇଥିପାଇଁ ଯେ ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ଭାବରେ ଭକ୍ତି ନୈବେଦ୍ୟ ଅର୍ପଣ କରିବାର ସୁଯୋଗ ସମସ୍ତଙ୍କୁ ପ୍ରାପ୍ତ ହୋଇନଥାଏ। ସେହି କ୍ରମରେ ଆମେ ଏକ ଅଭିନବ ପଦକ୍ଷେପ ନେଇଛୁ ଏଇଟା, ଯେ ପାତାଳି ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପୁରୀ ଯାହା ରାସ୍ତାରେ ଯେତେ ଜିଲ୍ଲା ରହିଲା ଏବଂ ପଡ଼ୋଶୀ ଜିଲ୍ଲାମାନଙ୍କରୁ ଭକ୍ତ ଦର୍ଶନାର୍ଥୀ ତୁଳସୀ ନେଇକି ଆସିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି, ଏବଂ ତାକୁ ଆମେ ଅଁଳା ନବମୀ ଠାରୁ ଆରମ୍ଭ କରିକି ଆମେ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ପାଖରେ ଲାଗି କରିବା ପାଇଁ ତାହା ଅର୍ପଣ କରୁଛୁ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ପାତାଳି ଶ୍ରୀକ୍ଷେତ୍ରର ପ୍ରସିଦ୍ଧିକୁ ପ୍ରସାରିତ କରିବାର ଆଉ ଏକ ଲକ୍ଷ୍ୟ, ଏବଂ ପୁରୀ ଶ୍ରୀକ୍ଷେତ୍ର ସହିତ ପାତାଳି ଶ୍ରୀକ୍ଷେତ୍ର ଗୋଟେ ଭାବଗତ ସମ୍ପର୍କ ରକ୍ଷା କରିବା ଅନ୍ୟ ଏକ ଲକ୍ଷ୍ୟ। ଜଗତର ନାଥ ଜଗନ୍ନାଥଙ୍କର ଅନନ୍ୟ ଲୀଳାକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାର ପାତାଳି ଶ୍ରୀକ୍ଷେତ୍ର। ଇ ପାବନ ମାଟିର ଗଲା 144 ବଛର ଧରି ମହାପ୍ରଭୁ ପାତାଳି ହେଇଥିବାର କଥା କହିସି। ତେବେ ପୁରୀ ଶ୍ରୀକ୍ଷେତ୍ର ସାଙ୍ଗେ ପାତାଳି ଶ୍ରୀକ୍ଷେତ୍ରର ସମ୍ପର୍କକେ ଆହୁରି ମଜବୁତ କରିବା ଲାଗି ଫି ବଛର କାର୍ତ୍ତିକ ମାସର ପଞ୍ଚୁକ ସମୟରେ ଆୟୋଜିତ ହେସି ତୁଲସୀ ଯାତ୍ରା। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ଭକତମାନେ ଛଡ଼ା ତୁଲସୀ ପଠାସନ୍ ମହାପ୍ରଭୁଙ୍କର ପାସ୍କେ। ଗଲା 5 ବଛର ହେବା ଇ ତୁଲସୀ ଯାତ୍ରା ହେଇ ଆସୁଛେ। ପ୍ରଭୁ ଜଗନ୍ନାଥଙ୍କର ଏ କୃପା, ଦୀର୍ଘ 5 ବର୍ଷ ଧରି ଏ ଫୁଲ ତୁଳସୀ ଯାତ୍ରା ପ୍ରଭୁଙ୍କ ଲାଗି ହେଉଛି, ସେ ତାଙ୍କ ନିର୍ଦ୍ଦେଶରେ ହେଉଛି, ଏବଂ ପାତାଳି ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଇଏ ଯାତ୍ରା 5ମ ବର୍ଷ ଇଏ ଯାତ୍ରା ଚାଲିଛି। ପ୍ରଭୁଙ୍କର ଲୀଳା ଯେତେ ଦିନ ପର୍ଯ୍ୟନ୍ତ ଥିବ ଏ ଲୀଳା ଏମିତି ଲାଗିଥିବ। ଆଜି ଦଧିଆବନ ମନ୍ଦିରରେ ସମସ୍ତେ ଏକତ୍ରିତ ହୋଇଛନ୍, ବହୁ ମାଆ ମାଉସୀ ହଜାର ହଜାର ସଂଖ୍ୟାରେ ଭିଡ଼ ହୋଇକରି ତୁଳସୀ ଯାତ୍ରାକୁ ଦର୍ଶନ କରିଛନ୍। ତେଣୁକରି ଭଗବାନଙ୍କର ପ୍ରାର୍ଥନା ଯେ ଏଇ ଯେଉଁ ଉତ୍ସବଟା ପାଳନ ହେଉଛି, ତା'ର ଯେ ଏକାଦଶୀ ଦିନ ଏ ତୁଳସୀ ପ୍ରଭୁ ଜଗନ୍ନାଥଙ୍କ ପୁରୀରେ ପହଞ୍ଚିକି ଲାଗୁଛି, ଏଇଟା ଗୋଟେ ବଡ଼ ସମସ୍ତଙ୍କ ସୌଭାଗ୍ୟ ହେ। ଭଗବାନଙ୍କର ସହିତ ଯେଉଁ ପ୍ରେମ ସ୍ୱରୂପ ଆଜି ପୁରୀକୁ ଯାଉଛେ, ଆଉ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଯେହେତୁ ସେମାନେ ନିଜେ ପୁରୀ ଯାଇକରି ଭଗବାନଙ୍କୁ ସେଇଟା ଅର୍ପଣ କରିବା ପାଇଁ ସମ୍ଭବପର ହୋଇପାରୁନି, ସେମାନେ ଆମ ଏଇ ଅଞ୍ଚଳର ଆମର ପାତାଳି ଶ୍ରୀକ୍ଷେତ୍ରର ଯେଉଁ ଆମର ଜଗନ୍ନାଥ ପ୍ରେମୀମାନେ ସେଇ ଦାୟିତ୍ୱ ନେଇକରି ସେ ତୁଳସୀମାନେ ସବୁ ଆମର ପୁରୀ ଶ୍ରୀକ୍ଷେତ୍ରକୁ ଯାଉଛେ, ଆଉ ବିଭିନ୍ନ ଜାଗାରେ ଆମର ସୋନପୁର ଜିଲ୍ଲାରୁ ନେଇକରି ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଭକ୍ତମାନଙ୍କର ତୁଳସୀ ସଂଗ୍ରହ ହୋଇକରି ସେଇ ରଥକୁ ସ୍ୱାଗତ କରିକରି ସେମାନେ ପୁରୀକେ ପହଞ୍ଚୁଛନ୍ତି। ପବିତ୍ର କାର୍ତ୍ତିକ ମାସେ ଜଗନ୍ନାଥଙ୍କୁ ତୁଳସୀ ସମର୍ପଣ କରି ଭକତମାନେ ବିଭୁ କୃପା ଲାଭ କରିଥିଲା ବେଳେ ସୁବର୍ଣ୍ଣପୁର ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦକେ ସାଧୁବାଦ ଜଣାଇଛନ୍। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ ନ୍ୟୁଜ।
जदि आपन को आम वीडियो टी भल लगला तबे आम चैनल को लाइक शेयर और सब्सक्राइब करने को जमा भी भूलु ना।